ଆଜି ଥିଲା ପବିତ୍ର ରକ୍ଷାବନ୍ଧନ ତଥା ଗୋପର୍ବ ଗହ୍ମା ପୂର୍ଣ୍ଣିମା। ସକାଳଟା ଏତେ ସୁନ୍ଦର ଥିଲା ଯେ ଇଚ୍ଛା ହେଉଥିଲା ସବୁ କାମ ଛାଡ଼ି ବସି ବସି ପ୍ରକୃତିର ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବାକୁ। କିନ୍ତୁ ଆଗରୁ କହିଛି, ଜୀବନଟା ଗୋଟେ ଏମିତିକା ଯାତ୍ରା, ଚାଲିବାକୁ ହୋଇଥାଏ, ଆଗକୁ ନିଶ୍ଚିନ୍ତ ଭାବେ ବଢ଼ିବାକୁ ହୋଇଥାଏ। ତ ଚାଲନ୍ତୁ ଆଗକୁ ବଢ଼ିବା। ଫୁଲ ତୋଳି ଆସିବା ପରେ ଝିଅକୁ ଗାଧୋଇ ଦେଇଥିଲି। ତାପରେ ଯାଇଥିଲି ଚଉରା ପୂଜିବାକୁ। ଚଉରା ପୂଜି ସାରି ଆସି ଘରେ ପୂଜା କରିଦେଇଥିଲି, ରାକ୍ଷୀ ବାନ୍ଧିଥିଲି ସବୁ ଠାକୁରଙ୍କୁ। ବହୁତ ଦିନରୁ ମଣ୍ଡା ପିଠା କରିବି କରିବି ବୋଲି ଭାବୁଥିଲି, ହେଲେ ସମୟ ହେଉନଥିଲା। ଆଜି କରିବା ପାଇଁ ଭାବିଲି। ଯେତେବେଳେ ଦୃଢ଼ ମନ କଲି ନିଶ୍ଚିନ୍ତ କରିବି ବୋଲି, ସମସ୍ତେ ମନା କରିଥିଲେ। ବୋଉ କହୁଥିଲେ, "ତୁ କରନି, ତୋତେ ଆସେନି, କେବେ ଭୁଲ ଭାଲ ହେଇଯିବ, ଆଉ କେବେ କରିବୁ" ବୋଲି। କିନ୍ତୁ ମୁଁ କହିଥିଲି, ନା, ମୁଁ କରିବି। ତଥାପି ମନରେ ଟିକେ ଟିକେ ଡର ଥିଲା। ପୁର ଯେହେତୁ ଆଗରୁ କରିକି ରଖିଦେଇଥିଲି, ସେଥିପାଇଁ ତାର ଭିଡ଼ିଓ ପୋଷ୍ଟ କରିପାରିନି। ଆଉ ଯନ୍ତଣୀ କଲାବେଳେ ଅଳ୍ପ ଅଳ୍ପ ଭିଡ଼ିଓ କରିଛି, କାହିଁକିନା ମୋ ଦୁଇ ହାତ ଲାଗିଥିଲା। ଯାହା ଯେମିତି ହଉ, ସକ୍ସେସଫୁଲି ମୋର ମଣ୍ଡା ପିଠା ମିଶନ କମ୍ପ୍ଲିଟ୍ ହେଇଗଲା। ସତରେ ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ଏମିତି କେମିତି ରୋଷେଇ ବି କରିପାରୁଛି। ଏମିତି ନୁହେଁ କି ମୋତେ ବିଲକୁଲ ବି ରୋଷେଇ ଜଣା ନଥିଲା, ତଥାପି ଏତେ ପରଫେକ୍ଟ ମୋତେ କିଛି ବି ଆସେନି। କିନ୍ତୁ ଶାଶୁଘରକୁ ଆସିଲା ପରେ ଜାଣିଲି ଯେ ସ୍ୱାମୀଙ୍କର ଖାଇବାକୁ ନେଇକି ବହୁତ ଇସ୍ୟୁ ଥାଏ। ଆଉ ଯେହେତୁ ସେ ଜଣେ ରୋଷେଇଆ, ରୋଷେଇକୁ ନେଇକି ତାଙ୍କର ନଲେଜ ଅଛି, ସେଥିପାଇଁ କି ସେ ଟିକେ ଲୁଣ କମ୍ ଅଧିକ ହେଲେ ବି ଜାଣିନେବେ। ମୁଁ ବାପ ଘରେ ବହୁତ ଚଟୋରୀ ଥିଲି, କିନ୍ତୁ ରୋଷେଇକୁ ନେଇକି ମୋର ଏତେ ଜ୍ଞାନ ନଥିଲା। ବୋଉ ତ କରେ, ମୁଁ ତ ଖାଏ। ଆଉ କେବେ କେବେ ନିଜ ପ୍ରିୟ ମଣିଷଙ୍କ ପାଇଁ ନା ଅସାଧ୍ୟ ଜିନିଷକୁ ବି ଆମେ ସାଧ୍ୟ କରିଦେଉ। ରାକ୍ଷୀ ବାନ୍ଧିବା ପାଇଁ ଆଜି ପ୍ରଥମେ ଭଉଣୀ ଗାଧେଇଲା ବେଳକୁ ଭାଇ ଶୋଇପଡ଼ିଥିଲା। ତାପରେ ଭାଇ ଯେତେବେଳେ ଉଠିଲା, ସେତେବେଳକୁ ଭଉଣୀ ଶୋଇପଡ଼ିଥିଲା। ତାପରେ ଦୁଇ ଜଣ ଯେତେବେଳେ ଉଠିଲେ, ମୁଁ ସେମାନଙ୍କୁ ନେଇ ରାକ୍ଷୀ ବନ୍ଧେଇ ଦେଇଥିଲି। କାହ୍ନା, ଚିକୁ, ଲକି ଏମାନେ ଆସିନଥିଲେ କେହି, ତ ମୁଁ ଭାବିଲି ରୋଷେଇ ଆଗେ ସାରିଦିଏ। ରୋଷେଇରେ ଆଜି ହେଇଥିଲା ଡାଲି, ମିକ୍ସ ଭେଜ୍। ରାକ୍ଷୀ ବାନ୍ଧିବା ପୂର୍ବରୁ ଗୋଟେ ରାକ୍ଷୀକୁ ନେଇ ଭାଇ ଭଉଣୀ ଦୁଇ ଜଣ ଛଡ଼ାଛଡ଼ି ହେଉଥିଲେ। ସେଥିପାଇଁ ବାବା ଆଦିକୁ ଧରି ବସି ପଡ଼ିଲେ। ଝିଅ କାନ୍ଦୁଥିଲା, "ମାମା, ମୁଁ ରାକ୍ଷୀ ବାନ୍ଧିବି" ବୋଲି। ଏସବୁ ସରିଲା ପରେ ମୁଁ ମିକ୍ସ ଭେଜ୍ ପାଇଁ ପରିବା ସବୁକୁ ଛାଣି ଦେଇଥିଲି। ତରକାରୀ ପାଇଁକି ପରିବା ସବୁ ଛାଣିବା ଭିତରେ କାହ୍ନା, ଲକି, ଚିକୁ ଏମାନଙ୍କୁ ନେଇକି ଲଭଲି ଆସିଯାଇଥିଲେ। ତ ମୁଁ ସେମାନଙ୍କ ପାଖକୁ ଯାଇଥିଲି ସେମାନଙ୍କୁ ରାକ୍ଷୀ ବନ୍ଧେଇବା ପାଇଁକି। ଆମର ଏଠି ପାଖରେ ମାର୍କେଟ ନାହିଁ, ସେଥିପାଇଁ କାଲି ଯେଉଁ କକା ରାକ୍ଷୀ ନେଇକି ଆସିଥିଲେ, ଯାହା ଯେମିତି ହଉ ସେ ମୁଁ ତାଙ୍କଠୁ ରଖିଦେଇଥିଲି ରାକ୍ଷୀ, କାହିଁକି ନା ୟାଙ୍କର କେବେ ମାର୍କେଟ ଯିବାର ନଥିଲା। ତ ମୁଁ ଭାବିଲି ରାକ୍ଷୀ ଆସିବ କି ନ ଆସିବ, ସେଥିପାଇଁ ଆଗରୁ ରଖିଦେଇଥିଲି। ଏମିତି କରିକି ଆମର ଆଜିର ଦିନଟି କଟିଥିଲା। ତ ଗାଈମାନଙ୍କୁ ପୂଜା କରିବା ଆଉ ଖାଇବାକୁ ଦେବା ଆମ